ମଦ ପିଉଥିବା ଲୋକକୁ ସମସ୍ତେ ଖରାପ ବୋଲି କୁହନ୍ତି। ହେଲେ ମଦ ପିଉଥିବା ଲୋକ ତ ଏତେ ଖରାପ ନୁହେଁ। ମଦ ପିଉଛି ସିଏ, ସେ ତ ଗଞ୍ଜେଇ କିମ୍ବା ଡ୍ରଗ୍ସ ଖାଉନି। ଯେମିତି ଭକ୍ତଟିଏ ନିଜ ପ୍ରଭୁଙ୍କର ଭକ୍ତିରେ ମସ୍ତ, ସେମିତି ମଦ ପିଉଥିବା ଲୋକଟିଏ ତା ନିଶାରେ ମସ୍ତ। ସେ କାହାର କିଛି କ୍ଷତି କରେ ନାହିଁ। ଆପଣମାନେ ଦେଖିଥିବେ ଯେ ଅଧିକାଂଶ ନିଶା ଖାଉନଥିବା ଲୋକମାନେ, ମାନେ ମଦ ପିଉନଥିବା ଲୋକମାନେ ବେଶୀ ପର ଆଲୋଚନା, ପର ନିନ୍ଦା, ଚର୍ଚ୍ଚା ଏସବୁ କରନ୍ତି। ତା ପୁଅ, ଆ ଝିଅ, ଆ ଘର, ତା ଘର, ଘର ଭାଙ୍ଗିବାରେ କାମ କରନ୍ତି। କିନ୍ତୁ ମଦ ପିଉଥିବା ଲୋକଟି ତା ଭିତରେ ସେ ମସ୍ତ ଥାଏ। ତାକୁ ସମୟ କାହିଁ ସେ ପର ଘର ଭାଙ୍ଗିବ, ପର ଝିଅ ବୋହୂ ବିଷୟରେ ଆଲୋଚନା କରିବ? ସେ ତା ନିଶାରେ ସେ ମସ୍ତ ରହୁଛି। ଗାଁ ଗଣ୍ଡାରେ କିଛି ଗୋଟେ ଅସୁବିଧା ବିପଦ ପଡ଼ିଯାଉ, ଯେଉଁମାନଙ୍କୁ ଆପଣ ଭଲ ଲୋକ ବୋଲି କହୁଛନ୍ତି, ମଦ ପିଉନାହିଁ, ସେମାନେ ଲୁଚିକି ରହିବେ, ଆପଣଙ୍କୁ ହେଲ୍ପ କରିବେ ନାହିଁ, ସେବା କରିବେ ନାହିଁ। କିନ୍ତୁ ଯେ ମଦ ପିଉଥିବା ଲୋକଟି, ସେ ଆଗେ ପଳେଇ ଆସିବ ଆପଣଙ୍କୁ ସାହାଯ୍ୟ କରିବା ପାଇଁ, ହେଲ୍ପ କରିବା ପାଇଁ। ପ୍ରକୃତରେ ବହୁତ ଭଲ ଲୋକ ଅଛନ୍ତି ଯେଉଁମାନେ ମଦ ପିଅନ୍ତି।